ହାଏ ସାଙ୍ଗମାନେ, ଆସନ୍ତୁ ଆଜି ବନେଇବା ଫ୍ରୁଟ୍ ଟି। ତା ପାଇଁ ଏବେ 2 କପ୍ ପାଣି, 4 ଚାମଚ ଚା ପତି, 4 ଚାମଚ ଚିନି, ହାଫ୍ ସ୍ପୁନ୍ ଗୋଲମରିଚ ଗୁଣ୍ଡ, 1 ଚାମଚ ଡାଲଚିନି ଇଲାଚି ଗୁଣ୍ଡ ଆଉ 1 ସ୍ପୁନ୍ ମିଲ୍କ ମେଡ୍। ଫୁଟିବା ପର୍ଯ୍ୟନ୍ତ ଛାଡ଼ିଦେବେ। ତାପରେ 1 କପ୍ କ୍ଷୀର ଏବେ ଦେବେ। ତାପରେ ଆଉ ଗୋଟେ ଜାଗାକୁ ଏ ଚା ସବୁ ଫୁଟିଗଲା ପରେ ଭଲ ଭାବେ ଛାଣିଦେବେ। ହେଲା ପରେ ଏ ଚାରେ ଏବେ ଆମେ କଟା ହେଇଥିବା କଦଳୀ, ଡ୍ରାଏ ଫ୍ରୁଟ୍, ଦୁଇଟା ଖଜୁରୀ, ଏପଲ୍ ଖଣ୍ଡ କିଛି, ଏବେ ରଖିଥିବା ନଡ଼ିଆ କୋରାକୁ ପକାଇଦେବା। ଟିକେ ଘାଣ୍ଟି ଦେବା। ଘାଣ୍ଟିକି ଟିକେ ସମୟ ଫୁଟିବାକୁ ଦେବା। ବର୍ତ୍ତମାନ ରେଡ଼ି ହେଇଗଲା ଆମର ଫ୍ରୁଟ୍ ଟି। ମୁଁ ତ ପିଇଲି, ମୋତେ ବହୁତ ଭଲ ଲାଗିଲା। ଆପଣ ମଧ୍ୟ ଘରେ ଟ୍ରାଏ କରନ୍ତୁ। କେମିତି ଲାଗିଲା ଆପଣଙ୍କୁ, କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଆଉ ମୋର ଚ୍ୟାନେଲଟାକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦିଅନ୍ତୁ। Thank you.